ଏଇଠି ଦେଖିଲେ ତୁ ଭଜା ଆଉ ଲୋପାମୁଦ୍ରା ଖାଇବେ ପିଠା ଆଉ ସେଠି ସେଉ ଆଉ ଚଟଣି ଥୁଆ ହେଇ ଛତୁ ପିଆଜ ଭଜା ଛତୁ ତା ଦେହରେ ମିଶାଇ ଦେଇଛ କାହିଁକି କେତେଟା ଦେଖିପାରୁଥିବେ କେତେ ଜୋରସେ ଖରା ହେଇଛି ଏଠି ତ ଆମର ଲୁଗାପଟା ସବୁ ଶୁଖା ହେଉଥିଲା ଆଉ ମୋ ସାର୍ଟରେ ବି ଶୁଖା ହେଉଥିଲା କିନ୍ତୁ ଛାତ ଉପରେ ପୁରା ପ୍ରବଳ ଖରା ବର୍ଷା ଦୁଇ ଦିନ ହେଲା ଲଗାଇ ରହିଥିଲା କିନ୍ତୁ ଆଜି ବହୁତ ଜୋର ଖରା ହେଇଛି ମେଘ ହେଲା ପରେ ଯେଉଁ ଖରା ହେଉଛି ସେଇଟା କାଟୁଛି ପୁରା ବହୁତ ଜୋର ଟେବୁଲ ଗଲା ବଗ ଖରା ଆଜି ଯେଉଁ ହେଲା ତ ଗଛ ଗୁଡ଼ିକ ଦେଖିପାରୁଥିବେ ପୁରା ଶୁଖିଲା ଟାଇପ୍ର ଦେଖାଯାଉଛି କାରଣ ଆଜି ଖରା ପ୍ରବଳ ହେଲାଣି ହ୍ୟାଲୋ ଫ୍ରେଣ୍ଡସ୍, ୱେଲକମ୍ ଟୁ ବାବାର ବ୍ଲଗ୍। ଆଉ ଆପଣମାନେ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ଶୁଭ ସକାଳ। ବର୍ତ୍ତମାନ ସମୟ ହେଇଗଲାଣି 6:30, କିନ୍ତୁ ଆମର ଏଠି ବର୍ଷା ପ୍ରବଳ ଜୋର ଉଠେଇଛି। ମୁଁ ୟୋଗା କ୍ଲାସ୍ ଯାଇଥିଲି, ୟୋଗାରୁ ଆସିଲି ବର୍ତ୍ତମାନ। ପିଲା କିଛି କିଛି ଆସିଛନ୍ତି, ରାନୁପତି ମହାରିକି ଆଉ ମିଲିଲି ଜନ ଚାରିଜଣ ମାତ୍ର ଆସିଛନ୍ତି, ଆସିନାହାନ୍ତି ଆଉ ସମସ୍ତେ ଆସିଯିବେ କାରଣ ସମୟ ହେଇନି। 6:30 ହେଇନି ଆକ୍ଚୁଆଲି, 6:20-25 ଭଳିଆ ହେଇଛି, ତ ସେଥିଲାଗି 6:30 ହଉ ସମସ୍ତେ ପଳେଇ ଆସିବେ। ବର୍ତ୍ତମାନ ତ ଟ୍ୟୁସନ୍ ଚାଲିବ, ଆପଣମାନେ ଜାଣିଛନ୍ତି। ଟ୍ୟୁସନ୍ ସରିଲା ପରେ ତା'ପରେ ଦିନମାନ ଯାହା ହେବା କଥା ହେବ। ପିଲାମାନେ ସବୁ ଆମର ବସିଛନ୍ତି, ମୁଁ ଆପଣମାନଙ୍କୁ ଦେଖାଉଛି। ବର୍ତ୍ତମାନ ସମୟ ବାଜିଗଲାଣି 7:30 ପାଖାପାଖି ଗଲାଣି, ଆମର ପଢ଼ାପଢ଼ି ଚାଲିଛି, ଅଧାଅଧି ପଢ଼ାପଢ଼ି ସରିଗଲା। ଦେଖ ନିଜ ମିଲି ଆମର ପଢ଼ା ହେଉଛି, ପଢ଼ାଉଛନ୍ତି ଦେଖିପାରୁଥିବେ, ଏପଟେ ଦେଖିପାରୁଥିବେ ରାନୁପତି ତାଙ୍କର ପଢ଼ୁଛନ୍ତି, ମୁଁ ତାଙ୍କୁ ଅଲରେଡ଼ି ପଢ଼ାଉଥିଲି। ଆମର ତ ଅଳ୍ପ ପିଲା ଆସୁଛନ୍ତି ଏବେ, ସେଥିପାଇଁ ଗୋଟିଏ ଘରେ ସବୁକିଛି ସରିଯାଉଛି। ମଧ୍ୟ ଅବସ୍ଥିତ ହୋଇକି ରହିଅଛି ତୁମ ପାଇଁ କାମ ଆଫ୍ରିକା ମହାଦେଶ ରେଖାଙ୍କିତ ମାନଚିତ୍ରରେ ବଡ଼ ବଡ଼ ନଦୀ ଗୁଡ଼ିକ ଗତିପଥ ଭାବରେ ଦର୍ଶାଯାଇ ଅଛି। ନଦୀ ଆଫ୍ରିକା ମହାଦେଶରେ ପ୍ରଭାବିତ ନଦୀ ନୀଳ ନଦୀ ପୃଥିବୀର କ'ଣ ନା ଦୀର୍ଘତମ ନଦୀ ଓ ଭିକ୍ଟୋରିଆ ଭିକ୍ଟୋରିଆ ହ୍ରଦ ଗୁଡ଼ିକରୁ ଦେଖୁଛନ୍ତି ଆପଣମାନେ ସେ ପଢ଼ାଉଛନ୍ତି, ମୋର ବି ପଢ଼ିବାକୁ ପଡ଼ିବ, ତା ଭିତରେ ଭିଡ଼ିଓ ବନେଇବାକୁ ପଡ଼ିବ କାରଣ ଦୁଇଟା ହେଉଛି ମୋର କାମ। ଟ୍ୟୁସନ୍ରେ ଟିକେ ସରିଗଲା ପରେ 9:00 ପରେ ତା'ପରେ ମୁଁ ଗାଧୁଆ ପାଧୁଆ ଆଜି ପୁରା ବହୁତ ସାରିଦେଇଛି, ଗାଧୁଆ ପାଧୁଆ ସରିଦେଇଛି, ଖାଲି ଖାଇବା ବାକି ରହିଲା। ଖାଇସାରିକି ଦେଖିବା ତାକୁ କ'ଣ କରିବା ଆଜି ଗୋଟେ ଦିନ ମାନ ସନ୍ଧ୍ୟାବେଳେ ତ ନାହିଁ ଟ୍ୟୁସନ୍ ଲେଖ ଲିଫ୍ଟ ଫ୍ରେଣ୍ଡସ୍, ମୁଁ ପଢ଼େଇ ଦିଏ ପିଲାମାନଙ୍କୁ, ତା'ପରେ ଆପଣମାନଙ୍କ ସହିତ ଦେଖା ହେବ। ଫ୍ରେଣ୍ଡସ୍ ଆଜି ହେଉଛି ଆଲୋକର ବର୍ଥଡ଼େ, ସେଥିଲାଗି ସେ ଦେଖିପାରୁଥିବେ ଆସିଲାଣି ୱିଶ୍ କରିବା ପାଇଁ। ଆଜି ଟ୍ୟୁସନ୍ ଆସିନି କିନ୍ତୁ ନୂଆ ଡ୍ରେସ୍ ପିନ୍ଧି ହାପି ବର୍ଥଡ଼େ, ମେନି ମେନି ହାପି ରିଟର୍ନ ଅଫ୍ ଦ ଡେ। ପିଲାମାନେ ସମସ୍ତେ ୱିଶ୍ କର ଏକା ସାଙ୍ଗରେ, ଦେଖିବେ ଦିଦି ହ୍ୟାଣ୍ଡସେକ୍ କଲେଣି ହେଇ, ସମସ୍ତଙ୍କୁ ଚକୋଲେଟ୍ ବିତରଣ ଦେଖିପାରୁଥିବେ, ସମସ୍ତଙ୍କୁ ଚକୋଲେଟ୍ ଡ୍ରେସ୍ଟା ହେଇଛି ନା, ପ୍ୟାଣ୍ଟଟା ବି ହେଇଛି ନୂଆ ଚକୋଲେଟ୍, ଆଲୋକ ସମସ୍ତଙ୍କୁ ବର୍ତ୍ତମାନ ଦେଉଛି ଦେଖିପାରିବେ କାହିଁକିନା ଆଜି ତାର ବାର୍ଥଡେ। ଆଉ ମୋତେ ଦେଇଛି ଏଇ ଚକୋଲେଟ୍ଟା, ସେଣ୍ଟ ପକେଇ ପୁରା ବାସ୍ନା ମାନେ ଫଟୋ କ'ଣ ଆଜି ଜନ୍ମଦିନ କ'ଣ ଆଜି ହେଉଛି ପ୍ରୋଗ୍ରାମ କୁହ, ଘରେ ପିଠା ରାତିକି ତମକୁ ଇନଭାଇଟ୍ କରାହେଲା ଆସିବ 6:30 ନହେଲେ ତପୁଟୁ ଯାଇ ପହଞ୍ଚିବେ ତମ ଘରେ ହେଲା। ଆଉ ତମ ସାଙ୍ଗ ଆଲୋକର ଆଜି ଜନ୍ମଦିନ, ସେଥିଲାଗି ଭଗବାନ ତାକୁ ଭଲରେ ରଖନ୍ତୁ ସବୁଦିନ, ଆଉ ତା ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା। ସେମିତି ଆଲୋକ ତ ଚକୋଲେଟ୍ ଦେଇଥିଲା ହେଇ ଦେଖିପାରୁଥିବେ, ଲୋକମାନେ କିନ୍ତୁ ମାଗୁଛନ୍ତି ଚକୋଲେଟ୍ ଆମେ ଦେଇଦେବେ, ମୁଁ କେମିତି ଦେବିନି ମୁଁ ଖାଇଥାନ୍ତି ମୋଠୁ ନେଇଗଲେ, ମୋତେ ଟିକେ ନେବୁ ତାକୁ ଟିକେ ଖୋଇଦେବେ। ତ ଫ୍ରେଣ୍ଡସ୍ ବର୍ତ୍ତମାନ ମୁଁ ଖାଇବା ପାଇଁ ବସିଯାଇଛି, ଖାଇବାର ଆଇଟମ୍ ହେଇଛି କ'ଣ ମୁଁ ଆପଣମାନଙ୍କୁ ଦେଖାଉଛି କାରଣ ମୋତେ ଭୋକ ପ୍ରବଳ ଜୋର ଲାଗିଲାଣି, ଯେହେତୁ ମୁଁ ସକାଳୁ ଗାଧେଇଥିଲି ଆଜି, ତ ସେଥିଲାଗି ପ୍ରବଳ ଜୋର ଭୋକ। ମୁଁ ଖାଇବାର କ'ଣ ଆଇଟମ୍ ହେଇଛି ମୁଁ ଆପଣ ଦେଖିପାରୁଥିବେ ପଖାଳ, ଏଇଠି ଦେଖିପାରୁଥିବେ ଭଜା ଆଉ ଲୋପାମୁଦ୍ରା ଖାଇବେ ପିଠା ଆଉ ସେଠି ସେଉ ଆଉ ଚଟଣି ଥୁଆ ହେଇଛି ଦେଖିପାରୁଥିବେ, ହେଇ ଖାଇବା ପାଇଁ ବସିଯାଇଛନ୍ତି। ସେ ଆଳୁ ଛତୁ ପିଆଜ ଭଜା ଛତୁ ତା ଦେହରେ ମିଶାଇ ଦେଇଛ କାହିଁକି, ମୁଁ ଯେଉଁ ଖାଲି ଛତୁ ନାଗିଗଲା ତ ସେଠିକି ଟିକେ ନରୁ ସେଥିପାଇଁ ଆଳୁ ପକେଇ ଭାଜିଦେଲି। ଦେଖିପାରୁଥିବେ ଆଦେହରେ ଛତୁ ପଡ଼ିଛି, ଆଳୁ ପଡ଼ିଛି ଆଉ ପିଆଜ ପଡ଼ିଛି, କେମିତି ଲାଗିବ ମୁଁ ତ ଜାଣିନି। ମୁଁ କିନ୍ତୁ ପଖାଳ ଖାଇବି, ବଢ଼ି ଚୁରା ବି ସେଠି ଚୁରା ହେବ ବଢ଼ି ଥୁଆଛି ଦେଖିପାରୁଥିବେ, ତ ଆମେ ଜଲ୍ଦି ଜଲ୍ଦି ଖାଇଦେଉ ତାପରେ ଆପଣମାନଙ୍କ ସହିତ ଦେଖା ହେବ। ବର୍ତ୍ତମାନ ସମୟ ବାଜିଗଲାଣି 11:30 ପାଖାପାଖି, ତ ଭିଡ଼ିଓ କିଛି ବି ବନାହେଇନି, ସକାଳେ ଯାହା ବନାହେଇଥିଲା, ମୁଁ ତ ସକାଳେ ଆଜି ଗାଧେଇ ପଡ଼ିଛି ଆଉ ଏବେ ଟିକେ ପଢ଼ାପଢ଼ି କରୁଥିଲି ମୁଁ, ତ ସେଥିଲାଗି ଭିଡ଼ିଓ ବନେଇ ପାରୁନଥିଲି। ତ କିନ୍ତୁ ଚାଲନ୍ତୁ ଆମେ ଦେଖିବା ଆମ ଚଢ଼େଇମାନେ କ'ଣ କରୁଛନ୍ତି ବସିକି, ତା'ପରେ ଯାହା କରିବା ଚଢ଼େଇମାନେ ସବୁ କ'ଣ କରୁଛନ୍ତି, କାରଣ ତାଙ୍କୁ ସଫ୍ଟୱେର୍ ତ କିଛି ଦିଆହେଉନି ଏବେ, କଲୋନୀ କାଲି ହେବାର ଅଛି, ଦେଖାଯାଉ ବଢ଼େଇବେ ଯଦି ଆସିବେ କାଲି କଲୋନୀ ହେବ, ଆପଣମାନେ ଦେଖିବେ ଯଦି ନ ଆସିଲେ ନ ଆସିବେ ଆଉ, କିନ୍ତୁ କାଲି ଆସିବେ ବୋଲି କହିଛନ୍ତି। କିନ୍ତୁ କଲୋନୀ ହେଇଗଲା ପରେ ପ୍ରଥମେ ଛୁଆ ଗୁଡ଼ାଙ୍କୁ ଛଡ଼ା ହେବ, କାରଣ ଚଢ଼େଇମାନଙ୍କର ଅଲରେଡ଼ି ବର୍ଷାରେ ସେମାନେ ବସିଛନ୍ତି, ତାଙ୍କର ଅଣ୍ଡା ଉଷୁମ ହେଉଛନ୍ତି, ଛୁଆ ବି ବଡ଼ ବଡ଼ ହେଇନାହାନ୍ତି, ତ
ତାପରେ ସେମାନେ ସହିଲେ ନିହାତି ମାସେ ଖଣ୍ଡେ ପରେ ବଡ଼ ଚଢ଼େଇ ହିଁ ଛଡ଼ା ହେବ, କିନ୍ତୁ ଏବେ ଛୋଟ ଛୋଟ ଛୁଆଙ୍କୁ ଛଡ଼ା ହେବ, ସେ ଅଳ୍ପ ଅଳ୍ପ ଉଡ଼ିବେ। ମାଠିଆ ଅର୍ଡ଼ର ବି ଦେବାର ଅଛି ମୋ ଯାଇ, ଯିଏ କୁମ୍ଭାର ଗଢ଼ୁଛନ୍ତି ତାଙ୍କୁ ନେଇ ମାଠିଆ ପୁରା ଅର୍ଡ଼ର ଦେଇ ଆସିବି, ପୁରା ବଡ଼ କିନା ମାଠିଆ କରିବି ବୋଲି। ତ ବହୁତ ସାରା କାମ ଅଛି, କିନ୍ତୁ ଚାଲନ୍ତୁ ସର୍ବପ୍ରଥମେ ଆମେ ଦେଖି ଆସିବା ଆମ ଚଢ଼େଇମାନେ କ'ଣ କରୁଛନ୍ତି। ତ ବାର୍ଡ଼ସମାନଙ୍କୁ ତ ଦେଖିବାକୁ ଯାଏ, କିନ୍ତୁ ଆଗେ ଟିକେ ଛାତ ଉପରେ ଆସି ବୁଲି ଆସିବା, କାରଣ ଛାତ ଉପରେ ଆଜି ଆମର ପ୍ରବଳ ଖରା ହେଇଛି, ପାଗ ପୁରା ଜବରଦସ୍ତ ଦେଇଛି, ଜବରଦସ୍ତ କ'ଣ ପୁରା ପ୍ରବଳ ଖରା, ଖରା ହେଇଛି ଜୋରରେ, ପୁରା ମାନେ କାଟୁଛି ପୁରା ଏତେ ଜୋର ଖରା, ହଁ ମେଘୁଆ ଖରା। ତ ଫ୍ରେଣ୍ଡସ୍ ଦେଖିପାରୁଥିବେ କେତେ ଜୋରସେ ଖରା ହେଇଛି ଏଠି। ତ ଆମର ଲୁଗାପଟା ସବୁ ଶୁଖା ହେଉଥିଲା, ଆଉ ମୋ ସାର୍ଟରେ ବି ଶୁଖା ହେଉଥିଲା, କିନ୍ତୁ ଛାତ ଉପରେ ପୁରା ପ୍ରବଳ ଖରା, ବର୍ଷା ଦୁଇ ଦିନ ହେଲା ଲଗେଇ ରହିଥିଲା, କିନ୍ତୁ ଆଜି ବହୁତ ଜୋର ଖରା ହେଇଛି, ମେଘ ହେଲା ପରେ ଯେଉଁ ଖରା ହେଉଛି ସେଇଟା କାଟୁଛି ପୁରା ବହୁତ ଜୋର। ହଁ କେଉଁଥିରେ ଲୋକମାନେ କହୁଛନ୍ତି ଟାଇମ୍ ପାଣି ଆସିଲାଣି, ଏ ଗଛଟା ପୁରା ଶୁଖିଗଲାଣି, ଟେବୁଲ ଗଲା ଗଛ, ଖରା ଆଜି ଯେଉଁ ହେଲା ତ ଗଛ ଗୁଡ଼ିକ ଦେଖିପାରୁଥିବେ ପୁରା ଶୁଖିଲା ଟାଇପ୍ର ଦେଖାଯାଉଛି, କାରଣ ଆଜି ଖରା ପ୍ରବଳ ହେଲାଣି। ତ ସେଥିଲାଗି ବହୁତ ସାରା ଗଛ ଏଠି ଲଗାଯାଇଛି, କ'ଣ ହେଉଛି ନା ଶୁଖିଯାଇଛି, ଲୋକମାନେ ଦେଖିବେ ତ ସାର୍ଟ ଶୁଖାଉଛନ୍ତି କି ନେଉଛନ୍ତି ମୁଁ ଜାଣିନି, ଆଉ ସାର୍ଟ କ'ଣ ଆଜି ପୁରା କିଛି ନାହିଁ, ଫାଙ୍କା ସବୁବେଳେ କାଲିଠୁ ସଫା ହେଇଥିଲା ନାଇଁ, ଦେଖିବେ ଲୋପାମୁଦ୍ରା ତାଙ୍କ ଡ୍ୟୁଟିରେ ପୁରା ବ୍ୟସ୍ତ, ଆଉ କିଛି ବି ବିଶେଷ ଆଜି ଭିଡ଼ିଓ ବନାହିନି ନାଇଁ, ଚଢ଼େଇମାନଙ୍କ ପାଖକୁ ଆମେ ଯାଇନୁ, ଏବେ ଯିବା ଦେଖିବା। ଫ୍ରେଣ୍ଡସ୍ ଆପଣମାନେ ତ ଦେଖିଲେ ବର୍ତ୍ତମାନ ଲୋପାମୁଦ୍ରା କୁଆଡ଼େ ଥିଲା, ଆଉ ଛାତ ଉପରେ ଆଜି ପ୍ରବଳ ଖରା, ଖରା ଏତେ ଜୋର ଯେ ପୁରା ଟାଇମ୍ ଟାଇମ୍ ଲାଗୁଛି, ଛାଇକି ପଳାଇ ଆସିବି, ତ ଛାଇକି ଆସିକି କଥା ହେବେ। ଆକାଶ ଦେଖିପାରୁଥିବେ ପୁରା ପରିଷ୍କାର, ପୁରା ମସ୍ତ ବି, ଆଉ ଗଛ ଗୁଡ଼ିକ ପୁରା ଆକାଶ ମାନେ ଆଗରେ ପୁରା ସିନେରୀ ଟାଇପ୍ର ଲାଗୁଛି, ମୁଁ ଗୋଟେ ଫଟୋ ବି ଉଠେଇବି। ଆଉ ଏଠି ଲୋପାମୁଦ୍ରା ଯେଉଁ ଛିଡ଼ା ହୋଇଛନ୍ତି ସିଏ ଆହୁରି ସୁନ୍ଦର ଲାଗୁଛି, ଏଠୁ ଗୋଟେ ଫଟୋ ଉଠେଇବା, ଭଲ ଫଟୋ, ପୁରା ଆକାଶ ଆସିବ ତୁମେ ଆକାଶ ସହିତ ଦେଖିବାରେ। ଫ୍ରେଣ୍ଡସ୍ ମୁଁ ଗୋଟେ ଫଟୋ ତାଙ୍କର ଏମିତି ଉଠେଇଛନ୍ତି, ଆକାଶ ତାଙ୍କ ବ୍ୟାକ୍ଗ୍ରାଉଣ୍ଡରେ ଅଛି, ଆରେ ଏଇଠି ଏଇଠି ଦେଖିବାରେ ଆକାଶ ତାଙ୍କ ବ୍ୟାକ୍ଗ୍ରାଉଣ୍ଡରେ ଆସିବ, ଗଛ ଆସିବ ଆକାଶ ଆସିବ, ଫଟୋ ସୁଟ୍ ଯଦି କରିବା କଥା ମୋତେ କହିବେ। ଦେଖିବାରେ ଜବରଦସ୍ତ ଫଟୋ ମୁଁ ଉଠେଇଦେଲି ତାଙ୍କର, ଜବରଦସ୍ତ ସିନେରୀ ପୁରା ଆକାଶ ପୁରା ସିନେରୀ ଭଳିଆ ଲାଗୁଛି, ଆଉ ତା ଆଗରେ ଯେଉଁ ନଡ଼ିଆ ଗଛ ପୁରା ଗୁଆ ଭଳିଆ ଲାଗୁଛି, ଆମେ ଦେଖିପାରୁଛେ ପୁରା ତଳୁ ନେଇ ଫଟୋ ଉଠେଇଲା, ଆମ ହାତରେ କ୍ୟାମେରା ଅଛି ମାନେ ଆମେ ଯେମିତି ଫଟୋ ଉଠେଇବୁ, ଖରା ସେଭଳିଆ ହେଇଛି ଆଉ ଦେଖିବାରେ କେତେ ସାରା ଡ୍ରେସ୍ ଏଠି ଗଧା ହେଲାଣି। ଏଇଠି ଆମ ତ ମୋ ଆଜବେଷ୍ଟ ଉପରେ ପୁରା ନଡ଼ିଆ ପତ୍ର କଡ଼ିଆ ପତ୍ର ପୁରା ଅଳିଆ ହେଇଛି, ଥଣ୍ଡା ବି ଲାଗୁଛି ନା, ଲୋପାମୁଦ୍ରା ତାଙ୍କର ନୀତିଦିନିଆ କାର୍ଯ୍ୟ କରୁଛନ୍ତି, କିନ୍ତୁ ପାଗଟା ଆଜି ପଦାକୁ ଗଲେ ଭାରି ଯେଉଁ ଖରା କାଟିବ ନାଇଁ, ଆମର ଇଏ ଗଞ୍ଜି ବି ଶୁଖିଯାଇଛି, ୟୋଗା ଗଞ୍ଜି ପତଞ୍ଜଳି ସେଇଟା ମୋ ଗାମୁଛା ଯେଉଁଟାକି ମୋତେ ଗୁରୁ ଦିବସରେ ମିଳିଥିଲା ଗୁରୁ ଦକ୍ଷିଣ ଭାବରେ, ସେଇଟାକୁ ବି ଲୋପାମୁଦ୍ରା ଆଜି ଫାର୍ଷ୍ଟ ଟାଇମ୍ ଧୋଇକି ଶୁଖେଇଲେ, ହଁ ଆଉ ଆକାଶ କିନ୍ତୁ ପୁରା ପରିଷ୍କାର, ଆଉ ତା ଆଗରେ ଯେଉଁ ଗଛ ଗୁଡ଼ିକ ରହିଛି ସେ ଆହୁରି ସୁନ୍ଦର କରିଦେଉଛି ଆକାଶକୁ, ଗ୍ରୀନ ପଛରେ ବ୍ଲୁ, ଓଃ କି ଜବରଦସ୍ତ ଭ୍ୟୁ। ତ ଦେଖିଲେ ତ ଏଠି ବସିକି ମୁଁ ବାସ୍ ବହୁତ ଗପ ମାରିଲିଣି, ଏବେ ଚାଲନ୍ତୁ ଯିବା ଚଢ଼େଇମାନଙ୍କୁ ଦେଖିବା ଚଢ଼େଇମାନେ ସବୁ କ'ଣ କରୁଛନ୍ତି, ଆରେ ତ ଚାଲନ୍ତୁ ଫ୍ରେଣ୍ଡସ୍ ଯିବା ଚଢ଼େଇମାନଙ୍କୁ ଟିକେ ଦେଖିଦେବା ଚଢ଼େଇମାନେ କ'ଣ କରୁଛନ୍ତି, ବହୁତ ଜୋର ବୋବାଉଛନ୍ତି, ଖାଇବା ପିଇବା ମାଗୁଛନ୍ତି, ମୁଁ ପାଣି ଜଷ୍ଟ ଚେଞ୍ଜ କରିଛି ଗୋଟେ ଚଢ଼େଇରେ, କିନ୍ତୁ ଆପଣମାନେ ଦେଖେନି ବାର୍ଡ଼ସମ୍ୟାନ୍ ଆଜି କ'ଣ କରୁଛନ୍ତି, ଚାଲନ୍ତୁ ଦେଖେଇଦେବି ତାଙ୍କୁ ଟିକେ, ଆଉ ଖରାରେ ଶୋଇପଡ଼ିବି। ଦେଖିପାରୁଥିବେ ଆମ ବାର୍ଡ଼ସମାନେ ସବୁ କ'ଣ କରୁଛନ୍ତି, ଇଏ ତାର କ'ଣ ଘୁମଉଛି ରେ, ତ କାଲି ଟିକେ ଥଣ୍ଡା ପବନ ବୋଧେ ଆଙ୍କୁ ଲାଗିଯାଇଛି ମୋତେ ଲାଗୁଛି, କାରଣ ଏଠି ଯେଉଁ ମେଲାଟା ଟିକେ ରହୁଛି ନା, ତ ସେଥିଲାଗି ଥଣ୍ଡା ପବନଟା ଲାଗିଛି, ଆଜି ରାତିରେ ଏଇଟାକୁ କଭର କରିବାକୁ ପଡ଼ିବ, ସେଥିଲାଗି ପୁରା ଘୁମେଇଲା ଭଳିଆ ବସିଛି, ମାନେ ଅସୁସ୍ଥ ଅଛି ବୋଲି ସେ ମୋତେ ସଙ୍କେତ ଦେଉଛି, ଆଉ ଫିନ୍ଚେସ୍ ମାନେ ଦେଖିପାରୁଥିବେ କେଉଁଠି ଯାଇ ବସିଛନ୍ତି, ଦେଖିପାରୁଥିବେ ଫିନ୍ଚେସ୍ ମାନେ କେଉଁଠି ଯାଇ ବସିଛନ୍ତି, ପୁରା ଯାଇକି ମଞ୍ଚା ଉପରେ, ଆଉ ଏ ହ୍ୱାଇଟ୍ଟା କିନ୍ତୁ ଚିତ୍କାର କରୁଛି, କ'ଣ ପାଟି କିଙ୍ଗ କରୁଛି, କ'ଣ ସେ ଆସି କ'ଣ ମାଗୁଛି, କ'ଣ କହୁଛି, ଦେଖିପାରୁଥିବେ ଆଉ ଦାନା ବୋଧେ ନାହିଁ ସେଥିଲାଗି ମାଗୁଛନ୍ତି,
ଏଠି ବସିଛି ଗୋଟେ ଆଉ ତଳେ ଥାଳିଆରେ କାଲି ରାତିରେ ଦାନା ଦେଇଥିଲି, ଦାନା ସରିଯାଇଛି, ତ ସେଥିରେ ବୋଧେ ଦାନା ମାଗୁଛନ୍ତି ମୋତେ ଲାଗୁଛି। ଦେଖିବ ତ ହେଇ ଥାଳିଆ ଭିତରେ ବସି ଖାଉଛି। ସେକେଣ୍ଡ ରୁମ୍ରେ କ'ଣ କରୁଛ ତୁମେ? ସେକେଣ୍ଡ ରୁମ୍ରେ ଦେଖିବ ତ ସେ ଯେମିତି ମାଠିଆକୁ ଜଗିଛି, ତା'ର ମୁଁ କାଲି ଚେକ୍ କରିଥିଲି ଗୋଟିଏ ଛୁଆ ହେଇଯାଇଛି, ଆଉ ଚାରିଟା ଅଣ୍ଡା ଅଛି, ଗୋଟିଏ ଛୁଆ ହେଇଯାଇଛି। ଆଉ ଏଠି ଥାର୍ଡ଼ରେ ଏଠି ତା'ର ସେ ମାଠିଆ ଉପରେ ଜଗିକି ବସିଛି, ତା ଫିମେଲ୍ଟା ଭିତରକୁ ଯାଉଛି, ଏ ପଦାରେ ଜଗିକି ବସିଛି। କିନ୍ତୁ ପେପର୍ ବହୁତ ଗନ୍ଧା ହେଇଗଲାଣି, କଢ଼ା ହେବ। ଆଉ ସବୁ ଲାଷ୍ଟ ଦେଖିପାରୁଥିବେ ସମସ୍ତେ ମାଠିଆ ଭିତରେ ଦେଇ, କାରଣ ସେ ଆଉ ଥରେ ଅଣ୍ଡା ଦେବେ ନା, ସେଥିଲାଗି ସମସ୍ତେ ମାଠିଆ ଭିତରେ ଦେଖିପାରୁଥିବେ। ଚାରିଜଣ ଯାକ ବସିଛନ୍ତି, ତା'ର ଦୁଇଟା ଛୁଆ ଅଛନ୍ତି ମାଠିଆରେ, ମାଠିଆଟା ଏଇଠି ଥୁଆ ହେଇଛି ଦେଖିପାରୁଥିବେ, ବନ୍ଧା ହେଇଛି ଆକ୍ଚୁଆଲି, ତ ସେ ତା'ର କାହିଁ ଝୁଲଣାରେ ଝୁଲିଲାଣି। କ'ଣ ତୋର ତ ରଜ ପୁରା ନାଇଁ, ଇଏ ଦେଖିପାରୁଥିବେ କାମୁଡ଼ିଦେଲା ଖୋଲି, ଏ ହଳଦୀଟା ସମସ୍ତଙ୍କୁ ଗୋଡ଼େଇ କାମୁଡ଼ି, ସେଇଥିପାଇଁ ମୁଁ କାଲି ଲୋପାନ୍ଦ୍ର କହୁଥିଲି, ତୋର ତୁଳସୀ ଦିଅନି। ଆଉ ଆଙ୍କ ତଳେ ଦେଖିପାରୁଥିବେ ମାଠିଆ ଅଛି, ଆଉ ତା'ର ଫିମେଲ୍ ଦେଖାହେଉନି କି ମେଲ୍ ବି ଦେଖାହେଉନି, ସମସ୍ତେ ବସାରେ ଦୁଇ ଜଣ ଯାକ ଯାଇ ମେଲ୍ ଫିମେଲ୍ ଯାଇ ବସାରେ ହେଇ ମୁଣ୍ଡ କାଢ଼ୁଛି ଫିମେଲ୍ଟା ଦେଖିପାରୁଥିବେ। ଏଇ ଚାରିଜଣ କେମିତି ପୁରା ଖେଳୁଛନ୍ତି, କାରଣ ବଡ଼ ପଞ୍ଜୁରୀଟି ହେଉଛି, ଉଡ଼ାଉଡ଼ି କରିପାରୁଛନ୍ତି ଫରଫର ହେଇକି ନା ହେଇ ଦେଖିଥିବେ, ଆଉ ସେ ନଣ୍ଡାଟା ଉଡ଼ି ଯାଉଛି ଫରକି ପୁରା। ତ ଫ୍ରେଣ୍ଡସ୍ ଆପଣମାନେ ତ ଦେଖିଲେ ଆମ ବ୍ୟାଟ୍ସମାନେ କ'ଣ କରୁଛନ୍ତି, କେମିତି ଚାଲନ୍ତି ଯିବା ଘରେ କ'ଣ କରିବା, ଚଢ଼େଇମାନେ ତ ତାଙ୍କର ଏନ୍ଜୟ କରୁଛନ୍ତି, ସେମାନଙ୍କୁ ଏନ୍ଜୟ କରିବାକୁ ଛାଡ଼ି ଦିଆଯାଉ। ତ ଫ୍ରେଣ୍ଡସ୍ ବର୍ତ୍ତମାନ ସମୟ ବାଜିଲା 3:00, ମୁଁ ତ ଶୋଇପଡ଼ିଥିଲି, କିନ୍ତୁ ବର୍ତ୍ତମାନ ମୁଁ ଖାଇବାକୁ ବସିଯାଇଛି, ଖାଇସାରିଲେ ତା'ପରେ ଏଡିଟିଂରେ ବସିବା। ଖାଇବାରେ କ'ଣ ଆଇଟମ୍ ହେଇଛି ମୁଁ ଆପଣଙ୍କୁ ଦେଖୁ, ଖାଇବା ଦେଖିବାକୁ ହେଇଛି ଭାତ, ଏଇଟା ହେଉଛି ଆଳୁ ପକରା ଆଉ ଆଚାର, ଏଇଟା ହେଉଛି ଡାଲି, ବାସ୍ ଖାଇବାରେ ଆଜି ଏତିକି ସାରା ଜିନିଷ। ତ ଖାଇସାରିକି ବାସ୍ ଏଡିଟିଂ କରିବାର ଅଛି, ମୁଁ ଶୋଇପଡ଼ିଥିଲି, ଟିକେ ନିଦ ଲାଗିଥିଲା, ତ ମୁଁ ଖାଇସାରିଲେ ତା'ପରେ ଏଡିଟିଂ କରିଦେବି ଆଉ। ତ ଫ୍ରେଣ୍ଡସ୍ ଖିଆ ପିଆ ମୋର ବର୍ତ୍ତମାନ ସରିଯାଇଛି, ତ ବର୍ତ୍ତମାନ ମୁଁ କରିବି ଏଡିଟିଂ, ସେଥିପାଇଁ ଭିଡ଼ିଓ କରିବାକୁ ପଡ଼ିବ ଏଣ୍ଡ। ପସନ୍ଦ ଆସିଥିଲେ ଲାଇକ୍ ନିଶ୍ଚିତ କରିଦେବେ, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ। ଦେଖା ହେବେ ନେକ୍ସଟ ବ୍ଲଗ୍ରେ, ଟାଟା, ବାଏ ବାଏ।